ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିରେ ଥିବା ଲେସନ୍ 1ରେ ଦ ଲାୟନ୍ ଏଣ୍ଡ ଦ ରେଟ୍ ଏହି ଗପଟି ଇଂରାଜୀ ଏବଂ ଓଡ଼ିଆରେ ଶୁଣିବା। ଦେୟାର ୱାଜ୍ ଏ ଲାୟନ୍, ଗୋଟିଏ ସିଂହ ଥିଲା। ଦେୟାର ୱାଜ୍ ଏ ରେଟ୍, ଗୋଟିଏ ମୂଷା ଥିଲା। ଦ ଲାୟନ୍ ୱାଜ୍ ବିଗ୍, ସିଂହଟି ବଡ଼ ଥିଲା। ଦ ରେଟ୍ ୱାଜ୍ ସ୍ମଲ୍, ମୂଷାଟି ସାନ ଥିଲା। ୱାନ୍ ଡେ ଦି ବିଗ୍ ଲାୟନ୍ ୱାଜ୍ ସ୍ଲିପିଂ ଅଣ୍ଡର ଏ ଟ୍ରି, ଦିନେ ବଡ଼ ସିଂହଟି ଗୋଟିଏ ଗଛ ମୂଳରେ ଶୋଇଥିଲା। ଦ ସ୍ମଲ୍ ରେଟ୍ ବାଇ ମିଷ୍ଟେକ୍ କ୍ଲାଇମ୍ବଡ୍ ଅପ୍ ଦି ଲାୟନ୍, ଛୋଟ ମୂଷାଟି ସିଂହ ପିଠିରେ ଭୁଲରେ ଚଢ଼ିଗଲା। ଦ ଲାୟନ୍ ୱାଜ୍ ଭେରି ଏଙ୍ଗ୍ରି, ସିଂହଟି ବହୁତ ରାଗିଗଲା। ହି ରୋର୍ଡ ଏଣ୍ଡ ସେଡ୍, ଆଇ ୱିଲ୍ କିଲ୍ ୟୁ, ଆଇ ୱିଲ୍ କିଲ୍ ୟୁ, ମୁଁ ତୋତେ ମାରିଦେବି, ମୁଁ ତୋତେ ମାରିଦେବି, ଏକଥା ସିଂହଟି କହିଲା। ଦ ରେଟ୍ ପ୍ରେଡ୍, ମୂଷା ପ୍ରାର୍ଥନା କଲା। ପ୍ଲିଜ୍ ଡୋଣ୍ଟ କିଲ୍ ମି, ମୋତେ ମାରନା। ଆଇ ୱିଲ୍ ହେଲ୍ପ ୟୁ ୱାନ୍ ଡେ, ମୁଁ ତୋତେ ଦିନେ ସାହାଯ୍ୟ କରିବି। ଏନାଦର ଡେ, ଆଉ ଦିନେ ଦି ବିଗ୍ ଲାୟନ୍ ୱାଜ୍ କଟ୍ ଇନ୍ ଏ ନେଟ୍, ଆଉ ଦିନେ କ'ଣ ହେଲା, ସିଂହଟି ଜାଲରେ ପଡ଼ିଗଲା। ହି କୁଡ୍ ନଟ୍ କମ୍ ଆଉଟ୍, ସିଂହଟି ଜାଲରୁ ବାହାରି ପାରିଲା ନାହିଁ। ହି ରୋର୍ଡ ଏଣ୍ଡ ରୋର୍ଡ, ସିଂହଟି ଖାଲି ଗର୍ଜନ କଲା। ଦି ସ୍ମଲ୍ ରେଟ୍ ହାର୍ଡ ଦି ରୋର୍ ଏଣ୍ଡ କେମ୍ ଟୁ ଦ ଲାୟନ୍, ମୂଷା ସିଂହର ଗର୍ଜନ ଶୁଣି ଦୌଡ଼ି ଆସିଲା। ଦ ରେଟ୍ କଟ୍ ଦି ନେଟ୍, ମୂଷା ଜାଲ କାଟିଦେଲା। ହୁ କ୍ୟାନ୍ ସେ, କେମିତି କାଟିଲା କିଏ କହିପାରିବ? ପିଲାମାନେ ତାର ଛୋଟିଆ ଛୋଟିଆ ମୁନିଆ ଦାନ୍ତରେ କାଟିଦେଲା। ଦ ଲାୟନ୍ ୱାଜ୍ ଭେରି ହ୍ୟାପି, ସିଂହ ବହୁତ ଖୁସି ହେଲା। ହି ଆସ୍କ୍ଡ ଦି ରେଟ୍ ହ୍ୱେୟାର ୱିଲ୍ ୟୁ ଗୋ, ସିଏ ମୂଷାକୁ ପଚାରିଲା, ତୁ କୁଆଡ଼େ ଯିବୁ? ଦି ରେଟ୍ ସେଡ୍, ମୂଷା କହିଲା, ଆଇ ୱିଲ୍ ଗୋ ହୋମ୍, ମୁଁ ଘରକୁ ଯିବି। ଦ ଲାୟନ୍ ସେଡ୍, ସିଂହଟି କହିଲା, କମ୍ ସିଟ୍ ଅନ୍ ମାଇ ବେକ୍, ମୋ ପିଠିରେ ବସ୍, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ଦୁହେଁ ସାଙ୍ଗ ହୋଇ ଘରକୁ ଗଲେ। ପିଲାମାନେ ସିଂହ ଓ ମୂଷାର ଗପଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।